ପରିସ୍ଥିତିରେ ଘାରି ଧରିଛି। ସେ ବିଷୟରେ ଏ ପରିସ୍ଥିତିକୁ ନେଇ ଆମେମାନେ ଯଦି ଭଲ ସନ୍ତାନ ସୃଷ୍ଟି ନେଇ କରିପାରିବା, ତାକୁ ପୋଷଣ ଆମେ ଦେଇପାରିବା ନାହିଁ, ତାହେଲେ କିନ୍ତୁ କିଛି ଯେ ଅଭାବ ରହିଯିବ ଶ୍ରୀ ଶ୍ରୀ ଠାକୁରଙ୍କ କାମ କରିବା ଭିତରେ ଦେଇ। ତେଣୁ ଶ୍ରୀ ଶ୍ରୀ ଠାକୁର ନେଇକି ଆମେ ଯେତେବେଳେ ଚାଲୁଛେ, ଆମେ ଭାବିବା ଦରକାର ଯେ ଆମେ କ'ଣ କରୁଛେ, ଆମେ କ'ଣ ନ କରୁଛେ, ତା ପାଇଁ ସମୀକ୍ଷା କରିବା ଦରକାର, ଆତ୍ମସମୀକ୍ଷା କରିବା ଦରକାର ଯେ ଆମର କଥା ମଧ୍ୟ ଆମ ଯାହା କହୁଛେ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇକି, ଏ ସାହି ପଡ଼ିଶା ଆଖପାଖ ଯେଉଁମାନେ ସବୁ ଥିବେ, ସେମାନେ ମଧ୍ୟ ଆମ ପାଖରେ ଲକ୍ଷ୍ୟ ରଖିଥାନ୍ତି ଯେ ଏମାନେ ଠାକୁରଙ୍କୁ ଧରିକି ଏମାନେ ଠିକ ଅଛନ୍ତି ତ, ଠାକୁର ନେଇକି କ'ଣ କରୁଛନ୍ତି। ଆମେ ଯଦି କିଛି ନା କିଛି ଉନ୍ନତି କରିବୁ, ଉନ୍ନତି ନୁହେଁ ଯେ ଖାଲି ଧନ ସମ୍ପତ୍ତି ଏସବୁରେ ଉନ୍ନତି କଲେ ହେବ ନାହିଁ। ତାର ପାରିପାର୍ଶ୍ୱିକ ଉନ୍ନତି ଆମର ଦରକାର। ଆମର ନିଜର ଚାଲିଚଳନ, ଆଚାର ଭିତରେ ଦେଇକି ଆମର ଯେ ପ୍ରତିଭା ବିକଶିତ ହେଇ ଉଠିବା ଦରକାର। ନିଜେ ଶ୍ରୀ ଶ୍ରୀ ଠାକୁରଙ୍କ କଥା ବାସ୍ତବ ଭାବରେ ଲୋକଙ୍କ ପାଖରେ ଆଦରି ନେଇଛେ ତ? ଏ ପ୍ରଶ୍ନ ଆମେ ନିଜକୁ ନିଜେ ପଚାରି ଆମମାନେ ଯଦି ଆଗେଇ ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆମେ ଯେ ସତ୍ସଙ୍ଗର ଠାକୁରଙ୍କ କଥାଟାକୁ ଅନ୍ୟମାନଙ୍କ ପାଖରେ ଅଚିରେ ଆମେ ପହଞ୍ଚାଇ ଦେଇପାରିବା। ତେଣୁ ଆଜି ଆସନ୍ତୁ ଯେ ଆଜି ଆମର ଗହଣରେ ଅଛନ୍ତି, ଆମର ନେପାଳରୁ ଆସିଛନ୍ତି ଆମର ଲୀଳାଧର ଭାଇ। ସେ ଏଠାରେ ମଧ୍ୟ ବହୁତ ଦିନ ଧରିକି ଠାକୁରଙ୍କର କାର୍ଯ୍ୟରେ ବ୍ୟସ୍ତ ଥିଲେ ଏବଂ ସେ ମାସାଧିକ କାଳ ଧରି ଏହି ଅଞ୍ଚଳରେ ବର୍ତ୍ତମାନ ବୁଲାବୁଲି କରୁଛନ୍ତି ଏବଂ ଆଜି ଆମର ସୌଭାଗ୍ୟ ଯେ ତାଙ୍କ ପାଖରେ ଆମେ କିଛିଟା ଶୁଣିବା, ସେଇ ନେପାଳ ଆଉ ଇଣ୍ଡିଆର ଯେ ଭାରତର ମିଶ୍ରଣରେ ଯାହା କିଛି ଠାକୁର କହିଛନ୍ତି ଏବଂ ତାଙ୍କର ଉପରେ ସେ ଯାହା ଯେ ଅନୁଭୂତି ଅଛି, ସେ କଥା ସେ ଉଲ୍ଲେଖ କରିବେ। ତେଣୁ ଅତିକରେ ବକ୍ତବ୍ୟ ବନ୍ଦ କରୁଛି। ବନ୍ଦେ ପୁରୁଷୋତ୍ତମ।